ଆମେ ଘରେ କଜିଆ ହେଇଛି, ମୋ ବାପା ସବୁ ଭାଙ୍ଗିକି ନା ଆଉ ଗେଟ୍ ତାଲା ଦେଇକିନା ପଳେଇଛନ୍ତି। ସେ କାମକୁ କେଉଁଠି ଯାଇଛନ୍ତି ମୋତେ ଜାଣିନି। ମୋ ମମି ଟ୍ରେନ୍ ଲାଇନ୍ ସିଆଡ଼େ କେଉଁଠି ଯାଇଛନ୍ତି। ମୋ ବାପା କହିଲା କି ପଇସା ଦେ ମୁଁ ଦାରୁ ପିବି। ମମି କେଉଁଠି ପଇସା ଆଣିବେ ଏଇଠି ପୋଲିସ ଅଙ୍କଲକୁ କହିବା ପାଇଁ କହିଲେ କି ବାପା କଜିଆ କରିଛି। ହଁ ସବୁଦିନ ପିଅନ୍ତି, ପିଇକିନା ମାରନ୍ତି। ଆମେ ସବଜି ମାର୍କେଟ ଯୋଉ ଦୁର୍ଗା ମଣ୍ଡପ ନାହିଁ ସେଇଠି ଟେମ୍ପୁ ଚଲାନ୍ତି, ଟେମ୍ପୁ ଖାଲି ଚଲାନ୍ତି। ଆମେ ଯୋଉ ସବଜି ମାର୍କେଟ ନାହିଁ ସେଇଠି ଆମେ ଚାରିଜଣ, ବାପା ମୁଁ ଭଉଣୀ ଆଉ ମୋ ମମି।